ମାଜିଷ୍ଟ୍ରେଟ ପୋଲିସ କବ୍ଜାରେ ତାମିଲନାଡୁ ଗ୍ୟାଙ୍ଗ ଏବଂ ତାମିଲନାଡୁରୁ ଏମାନେ ପ୍ଲାନ୍ କରୁଥିଲେ ଏବଂ ଭୁବନେଶ୍ୱରରେ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରୁଥିଲେ ଏବଂ ସେ ଭୁବନେଶ୍ୱରରୁ ଏମାନେ ଲୁଟ୍ କରୁଥିଲେ। ଏମିତି ବାରମ୍ବାର ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ଏକ ଜାଲ ବିଛାଇଥିଲା ଏବଂ ଏହି ଜାଲରେ ପଡ଼ିଥିଲେ ତିନି ଜଣ ତାମିଲନାଡୁ ଗ୍ୟାଙ୍ଗର ଯୋଉ ଲୁଟେରା ରହିଥିଲେ ସେମାନଙ୍କୁ ତାଙ୍କୁ ଗିରଫ କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛନ୍ତି ସେହି ତିନି ଲୁଟେରା ଏବଂ ଏମାନଙ୍କଠାରୁ ପ୍ରାୟ ଚାରୋଟି ଲ୍ୟାପଟପ୍ ଏବଂ ଯୋଉ ରହିଛି ଯୋଉ ସାତଟି ମୋବାଇଲ ଫୋନ୍ ଏବଂ ବିଭିନ୍ନ ଆଇଟି ସାମଗ୍ରୀ ସବୁ ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଲା ଇଏ ହେଉଛି ସେଇ ଯୋଉ କାର୍ଡ ଅଛି, ଯୋଉ କାର୍ଡରେ କି ଲେଖାଯାଇଛି ଭାରତ ସରକାରଙ୍କ ଠାରୁ ପ୍ରାପ୍ତ ଏଇ ଯୋଉ ସାର୍ଟିଫିକେଟ ରହିଛି ଏବଂ ଏମାନେ ଏଠାରେ କଥା କହିପାରୁନାହାନ୍ତି ଏବଂ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଏ କାର୍ଡରେ ଉଲ୍ଲେଖ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ଲ୍ୟାପଟପ୍ ଏବଂ ଯୋଉ ଫୋନ୍ ରହିଛି। ଯେତେବେଳେ ଏମାନେ ପ୍ରଥମେ ଘରକୁ ଯାଆନ୍ତି ଏବଂ ସେଠି ସେମାନେ ନିଜର ଅସହାୟ ଦେଖାନ୍ତି, ନିଜକୁ ଅସହାୟ ଦେଖାନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଘରକୁ ଟାର୍ଗେଟ କରନ୍ତି ଏବଂ ଯେତେବେଳେ ସେ ଘରର ମାଲିକ ଅନ୍ୟମନସ୍କ ଥାଏ ସେ ସମୟରେ ଘରରୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ସେଠାରୁ ନେଇ ଲୁଟ୍ ଚମ୍ପଟ ମାରିଥାନ୍ତି। ଯେତେବେଳେ ଏନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହେଲା, ବାରଟି କେସ୍ ରୁଜୁ କରାଗଲା, ସେ ନେଇ ଯୋଉ ରହିଛି କମିଶନରେଟ୍ ପୋଲିସର ଯୋଉ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ ଯୋଉ ରହିଛି ସେଠାରେ ପୋଲିସ ଏକ ଜାଲ ବିଛାଇଲା ଏବଂ ତାକୁ ଆଧାର କରି ବର୍ତ୍ତମାନ ତିନି ଜଣ ଲୁଟେରାଙ୍କୁ ଗିରଫ କରିଛି ଏବଂ ଏହି ତିନି ଲୁଟେରାଙ୍କ ଠାରୁ ଏସବୁ ବିଶେଷ ଯୋଉ ରହିଛି ଲ୍ୟାପଟପ୍ କଥା କହିବା, ଫୋନ୍ କଥା କହିବା କିମ୍ବା ଯୋଉ ରହିଛି ମନି ପର୍ସ, ବ୍ୟାଗ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି ଜବତ କରିଛି। ପ୍ରପର୍ଟି ଅଫେନ୍ସିସ୍ ବିରୁଦ୍ଧରେ ଆମର ସ୍ପେଶାଲ ଡ୍ରାଇଭ ଚାଲିଛି ଔର ସବୁ ଥାନା ପିଓପିଡି ଔର ସ୍ପେଶାଲ ସ୍କ୍ୱାଡ ଲାଗିକି ଯେତେ ବି ଡିଷ୍ଟ୍ରିକ୍ଟରେ ବର୍ଗଲରୀ, ଚୋରି, ଚେନ୍ ସ୍ନାଚିଂ, ଅନ୍ୟ କ୍ରାଇମ ଯାହା ହେଉଛି ସବୁ ଜଏଣ୍ଟ ଏଫର୍ଟ ମାରିକି ସବୁ କେସେସକୁ ଡିଟେକ୍ଟ କରୁଛନ୍ତି ଔର ଏହି ଡ୍ରାଇଭ ଭିତରେ ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ ଯୋ କି ବିଭିନ୍ନ ଷ୍ଟେଟରେ ଆକ୍ଟିଭ ରହୁଛି ଔର ଲାଷ୍ଟ ତିନି ମାସରୁ ଭୁବନେଶ୍ୱର, କଟକ, ଅନ୍ୟ ଏରିଆରେ ଏମାନେ ବୁଲି ବୁଲିକି ବହୁତ ସ୍ମାର୍ଟଲି କ୍ରାଇମ କରୁଥିଲେ। ଏ ଗ୍ୟାଙ୍ଗକୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କର ଯୋଉ ଏମଓ ଅଛି ବହୁତ ବିଚିତ୍ର, ସ୍ମାର୍ଟଲି ଏମାନେ ସବୁ କାମ କରୁଛନ୍ତି। ଏ ଯୋ ଗ୍ୟାଙ୍ଗର ସବୁ ମେମ୍ବର ଅଛନ୍ତି ଏମାନେ ହଉଛନ୍ତି ତିରୁପତାର ତାମିଲନାଡୁ ର ଲୋକ। ଏମାନେ ମେନଲି ମୁକ କାଳର ସର୍ଟିଫିକେଟ, ଅନ୍ୟ ରୋଗ ଆଉ ଏମିତି ସର୍ଟିଫିକେଟ, ସଂସ୍ଥାର ସର୍ଟିଫିକେଟ ନେଇକି ଘରେ ଘରେ ବୁଲୁଛନ୍ତି ଔର ଏମାନେ ଘରକୁ ମାର୍କ କରୁଛନ୍ତି ଔର ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯୋଉ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ କରୁଛନ୍ତି, ଯୋଉ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ ଏମାନେ ଇମିଡିଏଟଲି ପଶିକି ୱିଦିନ୍ ମିନିଟ୍ସ ସେ ଘରୁ ସବୁ ଦାମୀ ସାମଗ୍ରୀ, ଡିଜିଟାଲ ଡିଭାଇସ ସବୁ ଚୋରି କରିକି ନେଇଯାଉଛନ୍ତି ଆଉ ଯଦି ଏମାନେ କାହାକୁ ଦେଖି ଦେଉଛନ୍ତି ତ ସେ ସର୍ଟିଫିକେଟ ଦେଖେଇକି ପଇସା ଚନ୍ଦା ହିସାବରେ ମାଗୁଛନ୍ତି। ସେଥିପାଇଁ ଏମାନଙ୍କୁ କେହି ଡାଉଟ କରିପାରୁନି କି ଏମାନେ ଚୋର ହେଇପାରନ୍ତି ଅର୍ ଏମିତି ପ୍ରକାର ସବୁ ଚୋରି କରିପାରନ୍ତି। ତିନି ମାସରୁ ଏମାନେ ଅଲଗା ଅଲଗା ଜାଗାରେ ବୁଲିକି ଚୋରି କରୁଥିଲେ ଆଉ ଯେହେତୁ ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ରେଗୁଲାରଲି ଲୋକେସନ ଚେଞ୍ଜ କରୁଛନ୍ତି, ଏମାନଙ୍କର କୌଣସି ହିଷ୍ଟ୍ରି ନାହିଁ, ସେଥିପାଇଁ ଏମାନଙ୍କୁ ଧରିବାକୁ ବି ଚ୍ୟାଲେଞ୍ଜ ରହୁଥିଲା। ପରନ୍ତୁ ଏମାନଙ୍କୁ ଫଲୋ କରିକି ଆମର ଟିମ୍ ଏମାନଙ୍କୁ ଧରିବାର ସକ୍ଷମ ହେଇଛି। ଏମାନେ ଯାହା ବି ଜିନିଷ ପାଉଛନ୍ତି ଇମିଡିଏଟଲି ତାମିଲନାଡୁକୁ ପଠାଇ ଦେଉଛନ୍ତି। ଆମକୁ ଯାହା ବାହାରିକି ଆସିଛି ଟୋଟାଲି ଏମାନେ ଭୁବନେଶ୍ୱର ଆଉ କଟକରେ ଏମାନେ 12 ଇନ୍ସିଡେଣ୍ଟ କରିଥିଲେ, ଯେଉଁଥିରେ କି ଏମାନେ କଷ୍ଟଲି ଡିଜିଟାଲ ଡିଭାଇସ ସବୁ ଚୋରି କରିଛନ୍ତି ଆଉ କେତେଟା ଜିନିଷ ଏମାନେ ବିକ୍ରି କରିଦେଇଛନ୍ତି ଆଉ ଘରକୁ ପଠାଇ ଦେଇଛନ୍ତି, ସେସବୁ ମଧ୍ୟ ଆମେ ରିକଭରି କରିଛୁ। ଏ ଗ୍ୟାଙ୍ଗର ବର୍ତ୍ତମାନ ଆମେ ତିନି ଜଣ ମେମ୍ବର୍ସକୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏମାନଙ୍କର ନାମ ହେଉଛି କେ ବାଲାଜୀ, ଏନ୍ ମୁରୁଗନ ଅର୍ ଡି ଗୋବିନ୍ଦନ। ଏମାନଙ୍କର ବୟସ ପାଖାପାଖି 35 ବର୍ଷ ଅଛି
और जेहेतु ये बाहर एरिया उपरे लोक बेस डाउट करूना और जो प्रकार सर्टिफिकेट देखा खसवार बहुत चांसेस रोचे सुधा आमको चार्टा लैपटॉप लैपटॉप बैग्स मोबाइल फोन सात नंबर मनी पर्स चार्जर अन्य स्टोलन डॉक्यूमेंट्स डिवाइस सब ब्लूटूथ डिवाइस अन्य डिवाइस इलेक्ट्रॉनिक्स रो आमे रिकवर करिछु आमे आ गोटे टीम गठन करिछु जो कि जाय कि पूरा सामग्री जो ये 12 केस रे हिची से सब सामग्री को रिकवर करिवो और मीडिया थ्रू मु समस्त को जणाइबो चाहिबी कि बहुत समय रे देखा जाय छि कि मॉर्निंग समय रे लोको घर बार को जाउछंती अलर्टनेस कम रहउछि घर खोला छाड़ दे कि फूल तोड़ा या अन्य काम बाहर जाउछंती से समय रे देखा जाय छि कि बहुत चोर माने टारगेट करउछंती अर्ली मॉर्निंग रे तो जो समय रे भी आपण माने घर बाहर को जाउछंती आपणकर सेफ्टी मेजर्स नियंतु घरे ताला मारंतु या तो जो समय रे भी आपण बाहर अछंती ताहाकु वॉच रे रखंतु अदरवाइज एंटी लोको घर को टारगेट करउछंती नहीं माने पैसा वैसा भी चोरी जहाँ दामी जिनसो मिलिबो से संगे संगे चोरी कर दउछंती माने पाखरो स्टोलन मनी पर्स भी हमें रिकवरी करिछु देखंतु केवल से मानकर जो प्लेस ऑफ ओरिजिन सेम थिला तमिलनाडु परंतु से मानकर माने क्राइम करिवार ढंग अलग थिला से माने काचो भांगी की सब जिनसो चोरी करथले परंतु ये माने अलग मेथड रे क्राइम करुछंती एबे सुधा एमन भितरे कोनसी समानता हमकु सामना को आसी तथापि आउ गैंग मेंबर से मनकर अछंती से मनकु हम धरि तबे एने अधिक अनुसंधान जारी रही तबे अधिक तदंत पर ही ए गैंग रो ए केवल ए तीन ना अन्य के रही यार मास्टरमाइंड किए एने प्रकृत सत्य सत्य सामना को आसिबो भुवनेश्वर कैमरा पर्सन राकेश सरोज कुमार राउत को रिपोर्ट रिपोर्टर्स टुडे।